କରୋନା ଆଣିଦେଇଛି ଗଞ୍ଜେଇ ମାଫିଆମାନଙ୍କୁ ସୁବର୍ଣ୍ଣ ସୁଯୋଗ। ଲକଡାଉନରେ ବୌଦ୍ଧ ଜିଲ୍ଲାରେ ବଢ଼ିଛି ଗଞ୍ଜେଇ ଚାଷ। ପୋଲିସ ବେନ୍ ଗଞ୍ଜେଇ ଚାଲାଣ ରୋକିବାରେ ବିଫଳ। ହାତ ବାନ୍ଧି ବସିଛି ଅବକାରୀ ବିଭାଗ। ବଣଜଙ୍ଗଲ ଘେରା ବୌଦ୍ଧ ଜିଲ୍ଲା ନିଜର ପର୍ଯ୍ୟଟନ ଓ କଳା ସଂସ୍କୃତିକୁ ନେଇ ଯେତେ ମହାନ, ଗଞ୍ଜେଇ ଚାଷକୁ ନେଇ ସେତେ ବଦନାମ। ଧାନ ଚାଷ ପରେ ଗଞ୍ଜେଇ ଚାଷକୁ ମାଫିଆମାନେ ନିଜର ମୁଖ୍ୟ ଚାଷର ମାନ୍ୟତା ଦେଲେଣି। ବୌଦ୍ଧ ଜିଲ୍ଲାର କଣ୍ଟାମାଳ, ମନମୁଣ୍ଡା, ବାଉଁଶୁଣୀ, ବୌଦ୍ଧ ଥାନା, ବାଘିଆପଡ଼ା ଫାଣ୍ଡି ଓ ଶଗଡ଼ା ଫାଣ୍ଡି ଅଞ୍ଚଳରେ ଘଞ୍ଚ ଜଙ୍ଗଲ ଓ ନଦୀ ପାର୍ଶ୍ୱବର୍ତ୍ତୀ ଉପକୂଳ ଅଞ୍ଚଳରେ ବ୍ୟାପକ ଭାବେ ଗଞ୍ଜେଇ ଚାଷ ହେଉଛି। ପ୍ରତିବର୍ଷ ଅବକାରୀ ବିଭାଗ, ପୋଲିସ ବିଭାଗ ଓ ଜଙ୍ଗଲ ବିଭାଗ ପକ୍ଷରୁ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଉଛି, ହେଲେ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଛତିଶଗଡ଼ର କିଛି ଗଞ୍ଜେଇ ମାଫିଆ ସରଳ ନିରୀହ ଆଦିବାସୀ ଲୋକଙ୍କୁ ପ୍ରଭାବିତ କରି ଗଞ୍ଜେଇ ଚାଷ କରାଉଛନ୍ତି, ଆଉ ଏହା ପଛରେ ଅବକାରୀ ବିଭାଗ, ପୋଲିସ ଓ ଜଙ୍ଗଲ ବିଭାଗର ପରୋକ୍ଷରେ ହାତ ଥିବା ଅଭିଯୋଗ ହେଉଛି। ଯେଉଁ ବିଭାଗ ଏଥିପାଇଁ ରହିଛି, ଯେଉଁ ଅବକାରୀ ବିଭାଗ, ପୁରା ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା ସାଜିଲା ଭଳି ମନେ ହେଉଛି। କାରଣ ଯେଉଁ ଅବକାରୀ ବିଭାଗର ଯେଉଁ ଥାନାଗୁଡ଼ିକ ଖୋଲା ହେଇଛି, ମନମୁଣ୍ଡା କୁହନ୍ତୁ, କଣ୍ଟାମାଳ କୁହନ୍ତୁ, କିମ୍ବା ବୌଦ୍ଧରେ କୁହନ୍ତୁ, ବିଭିନ୍ନ ଜାଗାରେ ଅବକାରୀ ଥାନା ଖୋଲାଯାଇଛି, କିନ୍ତୁ ଯେଉଁ ବେଆଇନ ଗଞ୍ଜେଇ ଚାଷ ଚାଲିଛି ତାର ଏକ ବଡ଼ ଧରଣର ରେକେଟ୍ ଏଠାରେ କାମ କରୁଛି। ଏଠିକାର ଯେଉଁ ଲୋକାଲ ପରିବାର ଅଛନ୍ତି ସେମାନେ ସର୍ବସ୍ୱାନ୍ତ ହୋଇଛନ୍ତି, ଯାହାଫଳରେ ବର୍ତ୍ତମାନ ଯେଉଁ ଆମର ଜେଲ୍ ରହିଛି, ଜେଲ୍ରେ କେବଳ ନିରୀହ ଲୋକ ପଡ଼ିଛନ୍ତି। ଯେଉଁମାନେ କୋଟି କୋଟି ଟଙ୍କା ଗଞ୍ଜେଇରେ କମେଇଛନ୍ତି ସେମାନେ ନିଜେ ଆରାମରେ ରହୁଥିବା ବେଳେ ଯେଉଁ ଦରିଦ୍ର ଏବଂ ଗରିବ ଶ୍ରେଣୀର ଲୋକ ଯେଉଁମାନେ ଚାଷ କରି ବଞ୍ଚିବା କଥା ସେମାନେ ଏହି ଧାରାରେ ପଡ଼ି ସେମାନଙ୍କର ପରିବାର ନଷ୍ଟ ହୋଇଛି। ଏଠି ଗଞ୍ଜେଇ ମାଫିଆମାନେ ଏତେ ସକ୍ରିୟ ହୋଇଛନ୍ତି ଯେ ଆପଣ ଯେଉଁ ଗାଁକୁ ଯିବେ ଗଞ୍ଜେଇ ବସ୍ତା ବସ୍ତା ଅଛି। ଦିନକୁ ଏଠି 100 ଜଣ ଲୋକ ଗଞ୍ଜେଇ ପାର କରୁଛନ୍ତି, ସୁଦୂର ଉତ୍ତରପ୍ରଦେଶ, ବିହାର, ରାଞ୍ଚି ଯାଉଛି। କିନ୍ତୁ ଏଠି ବିଶେଷ କରି କୁମ୍ଭକର୍ଣ୍ଣ ନିର୍ଦ୍ଦେଶ ହୋଇଛନ୍ତି ପ୍ରଶାସନ, କିଏ ନା ଆପଣଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ, 100ଟାରେ ଗୋଟିଏ କେସ୍ ଧରୁଛନ୍ତି। ଯିଏ ତାଙ୍କୁ ପଇସା ଦେଉନି କିନ୍ତୁ ଅନ୍ୟମାନଙ୍କୁ ସେମାନେ ଛାଡ଼ି ଦେଉଛନ୍ତି, ଆପଣମାନେ ଦେଖିବେ। ମହାମାରୀ କରୋନା ଦେଇଛି ଗଞ୍ଜେଇ ମାଫିଆମାନଙ୍କୁ ସୁବର୍ଣ୍ଣ ସୁଯୋଗ। ଲକଡାଉନରେ ବୌଦ୍ଧ ଜିଲ୍ଲାରେ ବଢ଼ିଛି ଗଞ୍ଜେଇ ଚାଷ ଓ ବେନ୍ ଗଞ୍ଜେଇ କାରବାର। ପୋଲିସ ବେନ୍ ଗଞ୍ଜେଇ ଚାଲାଣ ରୋକିବାରେ ବିଫଳ ହୋଇଛି। ସେପଟେ ହାତ ବାନ୍ଧି ବସିଛି ଅବକାରୀ ବିଭାଗ। କେବଳ କାଗଜ କଲମରେ ଗଞ୍ଜେଇ ଚାଷ ନଷ୍ଟ କରିଛି ବିଭାଗ। ବେଆଇନ ନିଶାଦ୍ରବ୍ୟ କାରବାରକୁ ରୋକିବା ପାଇଁ ଜିଲ୍ଲା ସ୍ତରରେ ଅବକାରୀ ବିଭାଗର ସ୍ୱତନ୍ତ୍ର କାର୍ଯ୍ୟାଳୟ ରହିଥିବା ବେଳେ ଅନେକ କର୍ମଚାରୀ ରହିଛନ୍ତି। ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କାର ଦରମା ଯୋଗାଇ ଦେଉଛନ୍ତି ସରକାର, ହେଲେ ବୌଦ୍ଧ ଜିଲ୍ଲା ଅବକାରୀ ବିଭାଗର ସ୍ଥାଣୁ ଓ ହାତଗୁଞ୍ଜା ବୋଲି ଅଭିଯୋଗ ହୋଇଛି। ମାନେ ବେପାରୀ ସବୁ ଛତିଶଗଡ଼, ରାଜସ୍ଥାନ, ଗୁଜୁରାଟ, ବହୁତ ଜାଗାରୁ ସବୁ ବେପାରୀମାନେ ଆସିରେ ଓଡ଼ିଶା, ମାନେ ଆମର କନ୍ଧମାଳ ସୀମାନ୍ତରେ ଗଞ୍ଜେଇ ଚାଷ ହେଉଛି, ଚୋରା ଚାଲାଣ ହେଉଛି। ଏଥିରେ ବୌଦ୍ଧ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଧରିବାର ବିଫଳ, ଗଞ୍ଜେଇ ଗଛ କାଟିବାରେ ମଧ୍ୟ ବିଫଳ। ଯେପର୍ଯ୍ୟନ୍ତ ଗଞ୍ଜେଇ ଗଛ ନ ସମାପ୍ତ ହୋଇଛି, ଯଦି ବାହାରିଆ ଯେଉଁ ଆସୁଛନ୍ତି ସେମାନଙ୍କୁ ଯଦି ପୋଲିସ ପ୍ରଶାସନ ନ ଧରିଲା, ସେ ପର୍ଯ୍ୟନ୍ତ ଏମିତି ଚାଲିଥିବା। ଆଗକୁ ଏଇ ଏରିଆରେ ଜଙ୍ଗଲ ଏରିଆ ବହୁତ ଅଛି, ସେଇ ଥାନା ଏରିଆରେ ଯେଉଁଆଡ଼ୁ ବି ଗଞ୍ଜେଇ ସେପଟରୁ ଆସିକିରି ଏବଂ ଫୁଲବାଣୀ ପଟରୁ ବି ଜଙ୍ଗଲ ଭିତରେ ଆସିକି ଚାଲାଣ ହେବାର ବିଭିନ୍ନ ସମୟରେ ଆମେ ଧରୁଛୁ ସେଇଟା। ଆଉ ସେଥିପାଇଁ ଆମର ସ୍ୱତନ୍ତ୍ର ପଦକ୍ଷେପ ନିଆ ହେଉଛି, ଇଣ୍ଟେଲିଜେନ୍ସ କଲେକ୍ସନ କରାହେଇକି ଖବର ପାଇଲା ମାତ୍ରରେ ଆମେ ସ୍ୱତନ୍ତ୍ର ସ୍କ୍ୱାଡ୍ ବର୍ତ୍ତମାନ ହେଇଛି। ଆଜି ବି ସେମାନେ କୋର୍ଟପାରେ ଯାଇକି ମେଡିସିନ ଡିଆଇଙ୍କ ସାଙ୍ଗରେ ରେଡ୍ କରୁଛନ୍ତି, ଗଞ୍ଜେଇ ବି ଜଗୁଛନ୍ତି ରାସ୍ତାରେ, ଯେତେବେଳେ ଧରା ହେଉଛନ୍ତି ହେଉଛନ୍ତି। ଏବେ ତ ଗଞ୍ଜେଇ ମାଫିଆ ପୁରା ସକ୍ରିୟ, ତାଙ୍କର ପାଇଲଟିଂ ଗାଡ଼ି ଅଛି, ଆମେ ଅଳ୍ପ ଷ୍ଟାଫ୍ ଭିତରେ ଯେତିକି କରିପାରୁଛୁ କରୁଛୁ, ଆଗାମୀ ଦିନରେ ଆଉ ଟିକେ ସଂଗଠନ ଭାବରେ କାମ କରିବୁ। ବିଗତ 2021 ମସିହାରେ ବୌଦ୍ଧ ଜିଲ୍ଲାରେ ପୋଲିସ ପକ୍ଷରୁ 67 କେସ୍ ହୋଇଥିବା ବେଳେ 27 କ୍ୱିଣ୍ଟାଲ 42 କେଜି ଗଞ୍ଜେଇ ଜବତ କରାଯାଇଛି। ସେହିପରି 31,87,555 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି ଓ 56 ଜଣଙ୍କୁ ଗିରଫ କରାଯାଇଛି। 2021 ସେପ୍ଟେମ୍ବର ସୁଦ୍ଧା 38 କେସ୍ ହୋଇଥିବା ବେଳେ 54 ଜଣଙ୍କୁ ଗିରଫ କରାଯାଇଛି। 27 କ୍ୱିଣ୍ଟାଲ 74 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ 7,11,388 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ସେହିପରି ଅବକାରୀ ବିଭାଗ ପକ୍ଷରୁ 2021 ମସିହାରେ ମାତ୍ର 13 କେସ୍ ହୋଇଥିବା ବେଳେ ମାତ୍ର 219 କେଜି ଗଞ୍ଜେଇ ଜବତ କରାଯାଇଛି। ଗତବର୍ଷ 937 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଏଥିରୁ ଅନୁମାନ କରିହେଉଛି ଜିଲ୍ଲାରେ ଅବକାରୀ ବିଭାଗ କେତେ ନିଷ୍କ୍ରିୟ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।